ସେ ଏକାଠି ଅଛନ୍ତି। ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ, ବାଜପେୟୀ ଭୋଟ ଦେଇ 9 ବର୍ଷ କୋଆଲିସନ ଥିଲା। ମୋରି ଏରିଆର ଜମି ଗୁଡ଼ା ବିକ୍ରି କରି କମ୍ ପଇସା ନେଇଯାଉଛନ୍ତି ଇଡ଼ିକ ଜରିଆରେ, ସେ କାହିଁକି ଏଇନା ମହାଶୂନ୍ୟରେ ରିଜାଇନ୍ ଦେବେ, କାହିଁକି ଭୋଟକୁ ଡାକିବେ ସେ? ତେଣୁକରି ଭୋଟ ହବାର ନାହିଁ, ଯେଉଁ 2024 ଭୋଟ ହବ ସେ ଏକାଠି ଅଛନ୍ତି। ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ, ବାଜପେୟୀ ଭୋଟ ଦେଇ 9 ବର୍ଷ କୋଆଲିସନ ଥିଲା।